ଆସୁଛି ବାତ୍ୟା ସିତ୍ରଙ୍ଗ ଘନୀଭୂତ ହେଉଛି। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରେ ଗଭୀର ଅବପାତ ଏବଂ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମୁହାଁଇବ ବୋଲି IMD ଆକଳନ କରିଛି। ତେବେ ବାତ୍ୟାର ଗତିପଥ, ତୀବ୍ରତା ଏବଂ କେତେ ପବନର ବେଗ ରହିବ ସେ ନେଇ କୌଣସି ଆକଳନ କରାଯାଇ ନାହିଁ। 20 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। 22 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ବାତ୍ୟା ପ୍ରଭାବରେ 23 ସକାଳୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ବାତ୍ୟାଟି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ସମ୍ଭାବନା ଥିବା ଟ୍ୱିଟ୍ କରିଛନ୍ତି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ପୂର୍ବ ଭାରତରେ ଆନ୍ଧ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏଥିରେ ପ୍ରଭାବିତ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, କ'ଣ ଅପଡ଼େଟ୍ ଆଉ ରହିଛି ବାତ୍ୟାକୁ ନେଇ ଏବଂ ପାଗକୁ ନେଇ, ବର୍ତ୍ତମାନ ପାଣିପାଗକୁ ନେଇ କ'ଣ ଅପଡ଼େଟ୍ ରହିଛି? ଦେଖନ୍ତୁ, ଉତ୍ତର ଆଣ୍ଡାମାନ ସାଗର ଏହାର ଆଖପାଖ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳ ସୃଷ୍ଟି ହୋଇଥିଲା ତାହା ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ଆସନ୍ତାକାଲି ସୁଦ୍ଧା ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ପରବର୍ତ୍ତୀ ସମୟରେ 48 ଘଣ୍ଟା ମଧ୍ୟରେ 22 ତାରିଖ ସୁଦ୍ଧା ଏହା ଏକ ଅବପାତର ରୂପ ନେବ। ତା ସହିତ ଏ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଏହା କେଉଁଠି ଗତି କରିବ ଏବଂ ତାହାର ତୀବ୍ରତା କେତେ ରହିବ, ପ୍ରଭାବ କେଉଁଠି ରହିବ, ଏ ନେଇକି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏକ ସ୍ପଷ୍ଟ ଚିତ୍ର ଆସିଯିବ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ତାହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିଛି ଏବଂ ବିଶେଷ କରି 22 ରୁ 23 ତାରିଖ ମଧ୍ୟରେ ତାହା ଗତି ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତେବେ ଗତି ପରିବର୍ତ୍ତନ କଲେ ତାହା କେଉଁ ଦିଗକୁ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ପବନର ବେଗ ସେହି ସମୟରେ କେତେ ରହିବ ସେ ନେଇକି ଗୋଟେ ଚିତ୍ର ସ୍ପଷ୍ଟ ଆସିବ। କିନ୍ତୁ ଏ ନେଇକି ଦେଖିବେ ବିଭିନ୍ନ ମଡେଲ ବର୍ତ୍ତମାନ ଯାହା ଆକଳନ କରୁଛନ୍ତି, ଯେଉଁ ଅବପାତଟି ସୃଷ୍ଟି ହେବ ତାହା ପୁଣି ପରବର୍ତ୍ତୀ ସମୟରେ ଗଭୀର ଅବପାତ, ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ଆକଳନ କରାଯାଉଛି। ତେବେ ବିଶେଷ କରି ପୂର୍ବ ଭାରତରେ ତାର ଅଧିକ ପ୍ରଭାବ ପଡିବ, ଯେମିତିକି ଆନ୍ଧ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଏ 3ଟି ରାଜ୍ୟରେ ପଡିବ। ଯଦି ସେ ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରେ ତେବେ ଓଡ଼ିଶାର ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ତା ସହିତ କଳାହାଣ୍ଡି, କନ୍ଧମାଳ, ଏହି ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ରହିବ। ଯଦି ତାହା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୁଏ ତେବେ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଗଞ୍ଜାମ ଠାରୁ ଆରମ୍ଭ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏହି ଜିଲ୍ଲା ସହିତ ସଂଲଗ୍ନ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେହି ଜିଲ୍ଲା ଗୁଡ଼ିକରେ ପ୍ରଭାବ ରହିବ। ଯଦି ଆମେ ଦେଖିବା 22 ତାରିଖ ସକାଳୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବ ଏବଂ ଉପକୂଳବର୍ତ୍ତୀ ଯେଉଁ ଓଡ଼ିଶା ସମୁଦ୍ର ରହିଛି ସେଇଠି ଝଡ଼ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏଥିପାଇଁ 22 ତାରିଖ ସକାଳୁ ବା 21 ତାରିଖ ମଧ୍ୟରାତ୍ରିରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ। ତେଣୁକରି ବର୍ତ୍ତମାନ ଯେହେତୁ ତାର ଚିତ୍ର ସ୍ପଷ୍ଟ ଆସିନାହିଁ, ତେବେ କେବେ ପାଗରେ ପରିବର୍ତ୍ତନ ହେବ ଆଜି ଏବଂ ଆସନ୍ତାକାଲି ଭିତରେ ଜଣାପଡ଼ିବ। ଯେହେତୁ ତାହା ବହୁତ ଦୂରରେ ରହିଛି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଠାରୁ, ଉପକୂଳ ଠାରୁ, ତେଣୁକରି ତାର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପକୂଳରେ ପଡ଼ିନାହିଁ। ତେବେ 22-23 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପ୍ରଭାବ ରହିବ, ବିଶେଷ କରି 23, 24 ଏବଂ 25। ନିଶ୍ଚିତ ଭାବରେ 22 ତାରିଖ ପରେ ହିଁ ସ୍ପଷ୍ଟ ହେବ ଚିତ୍ର, ବାତ୍ୟାର ଗତି କ'ଣ ରହିବ ଏବଂ ପବନର ବେଗ କ'ଣ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ 22 ତାରିଖ ପରଠାରୁ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଆଲୋଚନା ପାଇଁ।